ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିବାହରେ ସାତଦୀପ ବନ୍ଦାପନାର ନିୟମ ବିଷୟରେ। ଓଡ଼ିଆ ବିବାହରେ ସାତଦୀପ ବନ୍ଦାପନା ବହୁତ ଗୁରୁତ୍ୱପୂର୍ଣ୍ଣ ରୀତି। ଏହା ବରକନ୍ୟାଙ୍କ ନୂଆ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ସହ ସାତ ଜନ୍ମର ସମ୍ପର୍କକୁ ମଜବୁତ କରେ। ଏହାକୁ ମୁଖ୍ୟତଃ ବିବାହ ଦିନ ସନ୍ଧ୍ୟାରେ କିମ୍ବା ବାସର ଘରେ କରାଯାଏ। ସାତ ଦୀପର ଅର୍ଥ: ସାତ ଜନ୍ମ, ସାତ ଫେରା, ସାତ ବଚନ। ବରକନ୍ୟା ସାତ ଜନ୍ମ ପର୍ଯ୍ୟନ୍ତ ଏକାଠି ରୁହନ୍ତୁ ଏବଂ ସାତଟି ଦିଗରୁ ଆଶୀର୍ବାଦ ମିଳୁ ବୋଲି ଏହା କରାଯାଏ। ବିବାହରେ ସାତ ଦୀପ ବନ୍ଦାପନା ନିୟମ: କେବେ ଓ କେଉଁଠି କରିବେ? ସମୟ: ବେଦୀ ଉପରେ ବନ୍ଦାପନା, ବିବାହ ପରେ ସନ୍ଧ୍ୟା ସମୟରେ ବା ବାସର ରାତିରେ। ସ୍ଥାନ: ବାସର ଘର, ପୂଜା ଘର ବା ଘରର ଈଶାନ କୋଣରେ ଲାଲ କପଡ଼ା ପକାଇ ତା' ଉପରେ ବସି ବନ୍ଦାପନା କରିବେ। କିପରି ପ୍ରସ୍ତୁତ କରିବେ? ନୂଆ ମାଟି ସାତ ଦୀପ, ଭଙ୍ଗା ଦୀପ ଚଳିବ ନାହିଁ। ଗୁଆ ଘିଅ: ଲକ୍ଷ୍ମୀ-ନାରାୟଣଙ୍କ ଆଶୀର୍ବାଦ ପାଇଁ ଘିଅ ଉତ୍ତମ। ଲାଲ କିମ୍ବା ଧଳା ସୂତା ବତୀ: ସାତଟି ବତୀକୁ ଏକାଠି ଗୁଡ଼େଇ ଦେଇପାରିବେ। ଦୀପ ତଳେ ଚାଉଳ ଓ ହଳଦିଆ କପଡ଼ା ପକାନ୍ତୁ। ସାତ ଦୀପ ପାଖରେ ଅକ୍ଷତ, ଫୁଲ, ସିନ୍ଦୁର, ମିଠା ଓ ପାଣି ରଖନ୍ତୁ। ପ୍ରଥମେ ବର-କନ୍ୟା ସ୍ନାନ କରି ନୂଆ ବସ୍ତ୍ର ପିନ୍ଧିବେ। ସଂକଳ୍ପ କରିବେ। ପୁରୋହିତ "ଓଁ ଗଂ ଗଣେଶାୟ ନମଃ" କହି ପୂଜା ଆରମ୍ଭ କରିବେ। ପୂଜା ସରିସାରିବା ପରେ ଦୀପ ଜାଳିବା: ଗୋଟିଏ ଗୋଟିଏ କରି ସାତଟି ଦୀପ ଜାଳିବେ କିମ୍ବା ସାତ ଦୀପ ଜାଳିବେ। ପ୍ରତ୍ୟେକ ଦୀପ ଜାଳିବା ବେଳେ ଏହି ମନ୍ତ୍ର କୁହାଯାଏ: ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନଃ। ସାତ ଫେରା: କେତେକ ସ୍ଥାନରେ ବର-କନ୍ୟା ସାତ ଦୀପ ଲାଗିଥିବା ବେଦୀ ଚାରିପାଖରେ ହାତରେ ହାତ ଧରି ସାତ ଥର ପରିକ୍ରମା କରନ୍ତି। ତା'ପରେ ଦମ୍ପତି ମିଶି ସୁଖୀ ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରନ୍ତି, ଲକ୍ଷ୍ମୀ-ନାରାୟଣଙ୍କ ମନ୍ତ୍ର ଜପ କରନ୍ତି। ଦୀପ ରଖିବା: ଦୀପଗୁଡ଼ିକ ସାରା ରାତି ଜଳିବାକୁ ଛାଡ଼ିଦିଅନ୍ତୁ। ନିଜେ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବିବାହର ସାତ ଦୀପର ଗୁରୁତ୍ୱପୂର୍ଣ୍ଣ ନିୟମ: କିଏ ଜାଳିବ? ବର-କନ୍ୟା ଦୁହେଁ ମିଶି ଦୀପ ଜାଳିବେ। ଯଦି ସମ୍ଭବ ନୁହେଁ, ତେବେ ଘରର ବଡ଼ ବୋହୂ ବା ପୁରୋହିତ ଜାଳିବେ। ଦୀପର ମୁହଁ ପୂର୍ବ ବା ଉତ୍ତର ଆଡ଼କୁ ରହିବ। ନିଷେଧ: ଦୀପକୁ ପାଟିରେ ଫୁ ମାରି ଲିଭାଇବେ ନାହିଁ। ଫୁଲ ଦେଇ ଲିଭାନ୍ତୁ। ପବିତ୍ରତା: ଦୀପ ଜଳୁଥିବା ସମୟରେ ଘରେ ଝଗଡ଼ା, ନକାରାତ୍ମକ କଥା କୁହାଯିବ ନାହିଁ। ପରେ କ'ଣ କରିବେ? ଦୀପ ଲିଭିବା ପରେ ସେହି ଘିଅକୁ ତୁଳସୀ ମୂଳରେ ଦିଅନ୍ତୁ। ଦୀପକୁ ସାଇତି ରଖନ୍ତୁ। ଏହାର ଲାଭ: ବର-କନ୍ୟା ମଧ୍ୟରେ ପ୍ରେମ ଓ ବୁଝାମଣା ବଢ଼େ। ଘରେ ମା ଲକ୍ଷ୍ମୀଙ୍କ ବାସ ହୁଏ, ଧନର ଅଭାବ ରହେ ନାହିଁ। ସାତ ଜନ୍ମର ବନ୍ଧନ ମଜବୁତ ହୁଏ। ନଜର ଓ ନକାରାତ୍ମକ ଶକ୍ତିରୁ ରକ୍ଷା ମିଳେ। ବିଶେଷ ଟିପ୍ସ: ଯଦି ବାସର ଘରେ ଜାଗା ନଥାଏ, ତେବେ ଗୋଟିଏ ଥାଳିରେ ସାତ ଦୀପ ସଜାଇ ଜାଳିପାରିବେ। ମୁଖ୍ୟ କଥା ହେଲା ଶ୍ରଦ୍ଧା ଓ ନିୟମ ରହିବା ଦରକାର। ସାରାଂଶ: ବିବାହରେ ସାତ ଦୀପ ହେଉଛି ନୂଆ ଜୀବନର ଆଲୋକ। ନିୟମ ମାନି ଶ୍ରଦ୍ଧା ସହ କଲେ ବର-କନ୍ୟାଙ୍କ ଜୀବନ ସାତ ଜନ୍ମ ପର୍ଯ୍ୟନ୍ତ ଆଲୋକିତ ରହେ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଗୁରୁପାଦେ ଶରଣଂ।